ମାଲିକି କଣ ପାଇଁ ଆଜି ହେଲା ଗାଁ ଭୋଜିରେ ଭାକୁର ମାଛର ଝୋଳ। ମୁଁ ଯାଇଥିଲି ଆଣିବାକୁ 4 ନମ୍ବର ମାର୍କେଟ ଭାକୁର ମାଛ। କାହିଁକି ନା ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲେ, ଭାଇ ଭାକୁର ମାଛର ଝୋଳ କରୁନ, ମୋ କଥା ରଖୁନ, ମୁଁ ଅନସବସ୍କ୍ରାଇବ କରିଦେବି। ଖାସ୍ ତମରି ପାଇଁ ତମ କମେଣ୍ଟ ଦେଖି ଆଜି ଭାକୁର ମାଛ ଝୋଳ ହେଇଛି। ମାଲିକି ତମ ପସନ୍ଦର ଭାକୁର ମାଛର ଝୋଳ ପାଇଁ ପିଲାମାନେ ଲାଗି ପଡିଛନ୍ତି। ଡବଲ ହରିଣ ତେଲରେ ଆମର ଭାକୁର ମାଛ ଛଣା ହବ। ମାଲିକି ଆଗ ଚୁଲିଟା ଲଗେଇ ତେଲ ଟିକେ ପକେଇ ଭାକୁର ମାଛରୁ ଛଣା ହେଲା। ପୁରା କଡାରେ ଛାଣି ସାରିଲା ପରେ ଦେଖ କେମିତି ହାତରେ ତାକୁ ବାହାର କରାଯାଏ, ଦେଖୁଛ ତ। ତାପରେ ସରୁ ସରୁ ଆଳୁ ଯୋଉ କଟା ହେଇଥିଲା ତାକୁ ଟିକେ ଭଜା ହେଲା। ମାଲିକି ମାଛ ଝୋଳଟା ଭାରି କଷ୍ଟ। ମାଛ ଭାଜ, ମସଲା କର, ବହୁତ ଯାତ୍ରା। ସମୟ ପାଖାପାଖି ରାତି 10:30 ହେଲାଣି। ଚାପଡ଼ ଧରିଲା ରୋଷେଇର କମାଣ। କହିଲା ଯଥା ଶୀଘ୍ର ରୋଷେଇ କରିବା, ଖାଇକି ପଳେଇବା। ଜଲ୍ଦି ଜଲ୍ଦିରେ ସବୁ କାମ ଖରାପ ହିଁ ହେଇଥାଏ। ଧୀରେ ଧୀରେ କରିବା, ଆରାମସେ କରିବା, ବଢିଆ ସେ କରିକି ଖାଇକି ଯିବା। ବର୍ତ୍ତମାନ ଆସିଲା ଭାକୁର ମାଛ ପଡିବାର ଟାଇମ। ମାଲିକି ଯାହା କୁହ, ତରକାରୀ ପୁରା ଏ କ୍ଲାସ ହେଇଛି। ଅପେକ୍ଷାର ଫଳ ପୁରା ମିଠା। ସମୟ ବର୍ତ୍ତମାନ ରାତି 11:15। ଯାହା ହଉ ଲାଗି ପଡିକି ମାଛଟା ଆମର ସକ୍ସେସଫୁଲ ହେଇଗଲା। ଆଜିର ଭୋଜିଟା ଆମ ସବସ୍କ୍ରାଇବର ଭାଇଙ୍କ ନାଁରେ। ମାଲିକି ସତ କଥା, ଭାକୁର ମାଛର ଟେଷ୍ଟ କିଛି ଅଲଗା। ନେକ୍ସଟ ଆଇଟମ କଣ କରିବା କମେଣ୍ଟରେ ଜଣାନ୍ତୁ।